ବୃନ୍ଦାବନ ଯାତ୍ରାର ମୁଖ୍ୟ ମନ୍ଦିର ତଥା ଭବ୍ୟ ମନ୍ଦିର ମଧ୍ୟରେ ଅନ୍ୟତମ ମନ୍ଦିର ହେଉଛି ପ୍ରେମ ମନ୍ଦିର। ଇଟାଲିଆନ ମାର୍ବଲ ଦ୍ୱାରା ନିର୍ମିତ ଏହି ସୁନ୍ଦର ଭବ୍ୟ ମନ୍ଦିରକୁ 14 ଜାନୁଆରୀ 2001 ଜଗତଗୁରୁ କୃପାଳୁ ମହାରାଜଙ୍କ ଦ୍ୱାରା ଭୂମିପୂଜନ ହୋଇଥିଲା। ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର 1000ରୁ ଅଧିକ କାରିଗର ଏଥିରେ ନିଯୁକ୍ତି ହୋଇଥିଲେ ଏବଂ ତାହା 11 ବର୍ଷ ସମୟ ଲାଗିଥିଲା ମନ୍ଦିର ଗଢ଼ିବା ପାଇଁ। ପରେ 17 ଫେବୃଆରୀ 2012 150 କୋଟିରୁ ଉର୍ଦ୍ଧ ଟଙ୍କାରେ ବ୍ୟୟଟକଳରେ ନିର୍ମିତ ଏହି ଭବ୍ୟ ଇଟାଲିଆନ ମାର୍ବଲ ଦ୍ୱାରା ପ୍ରସ୍ତୁତ ପ୍ରେମ ମନ୍ଦିର, ଯାହା ଆଜି ଆପଣଙ୍କ ସାମ୍ନାରେ ଆମେ ଦେଖିବାକୁ ଯାଉଛୁ। ଏ ହେଉଛି ବୃନ୍ଦାବନ ପ୍ରେମ ମନ୍ଦିର। 54 ଏକର ବିଶିଷ୍ଟ ବିଶାଳ କାୟ ପରିବେଶ ମଧ୍ୟରେ ପ୍ରେମ ମନ୍ଦିରର ନିର୍ମିତ ଆପଣଙ୍କୁ ନିଶ୍ଚୟ ଭାବରେ ବିସ୍ମ ସୂଚକ କରିଦେବ। ତା ଛଡ଼ା ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। କିଛି ସମୟ ଆପଣ ଏଠି ରହିଲା ପରେ ଆପଣଙ୍କୁ ଏଠାକାର ପରିବେଶ ଆପଣଙ୍କୁ ଏହିପରି ଭାବରେ ମନେ ହେବ। ଆପଣଙ୍କର ମୋହ ମାୟା ଠାରୁ ଆପଣ ଦୂରେଇ ଯାଇ ଗୋଟିଏ ପ୍ରେମମୟ ଭକ୍ତିମୟ ପରିବେଶରେ ଆପଣ ଲୀନ ହୋଇଯିବେ। ଏଇଟା ହିଁ ତ ବୃନ୍ଦାବନ ବିହାରୀ କୁଞ୍ଜ କୁଟୀର ନଟବର କୃଷ୍ଣ କହ୍ୟା ଲାଲଙ୍କର ଏହି ହେଉଛି କରାମତି, ଯାହା ଆପଣଙ୍କୁ କିଛି ସମୟ ପାଇଁ ଆପଣଙ୍କୁ ମାୟା ଠାରୁ ଆପଣଙ୍କୁ ଦୂରେଇ ଦେବ। ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ, ଯାହା ମନ୍ତ୍ରମୁଗ୍ଧ କରିଦେଇଥାଏ। ମନ୍ଦିରର ସୁନ୍ଦର ଦୃଶ୍ୟ ସହିତ ଚତୁଃପାର୍ଶ୍ୱରେ ଥିବା କୃଷ୍ଣଲୀଳା କଥାମୃତ ଏବଂ କୃଷ୍ଣଲୀଳାର ବିଭିନ୍ନ ପ୍ରକାର ବ୍ୟାଖ୍ୟା ଆପଣଙ୍କୁ ଚିତ୍ର ଚରିତ୍ର ମାଧ୍ୟମରେ ଦୃଶ୍ୟମାନ ହେବ, ଯାହାକି ଆପଣଙ୍କୁ ଆହୁରି ବିମୋହିତ କରିବ। ଆପଣ ସମ୍ପୂର୍ଣ୍ଣ କୃଷ୍ଣଲୀଳା ଚରିତ୍ର ଆପଣ ସେଠାରେ ଦେଖିପାରିବେ। ସୁନ୍ଦର ବୃକ୍ଷଲତା ଏବଂ ବଗିଚାର କାରୁକାର୍ଯ୍ୟ ଆପଣଙ୍କୁ ବିମୋହିତ କରିଦେବ। ଶୈବପୀଠ
ଏବଂ ବିଭିନ୍ନ ଦେବାଦେବୀ ସହିତ ସମ୍ମିଳିତ ଏହି ଦୃଶ୍ୟ ଆପଣଙ୍କର ମନକୁ ପ୍ରାଣକୁ ବିଗୁଣିତ କରିଦେବ। ଏହି ହେଉଛନ୍ତି ଗୋଟିଏ ସମ୍ପୂର୍ଣ୍ଣ ଦୃଶ୍ୟ ଯାହା ଗିରି ଗୋବର୍ଦ୍ଧନ ପର୍ବତକୁ ନିଜର ଚିନି ଆଙ୍ଗୁଠି ବୋଲି ଧରି ରଖିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲେ ଶ୍ରୀକୃଷ୍ଣ ମହା ଏବଂ ପରିଶେଷରେ ଜଗଦ୍ଗୁରୁ କୃପାଳୁ ମହାରାଜଙ୍କର ବିଭିନ୍ନ ସଂଗୃହୀତ ପୁସ୍ତକମାନ ଏଠାରେ ଉପଲବ୍ଧ ଏବଂ ସମ୍ପୂର୍ଣ୍ଣ ସୁରକ୍ଷାରେ ଏହି ମନ୍ଦିର ଅବସ୍ଥିତ। ଆପଣଙ୍କର କୌଣସି ଅସୁବିଧା ଏଠାରେ ଉପଲବ୍ଧି ହୋଇପାରିବ ନାହିଁ। ସମ୍ପୂର୍ଣ୍ଣ ଦୃଶ୍ୟ ଅତି ମନୋରମ ଏବଂ ବିଶେଷ କରି ରାତ୍ରିକାଳୀନ ଦୃଶ୍ୟ ଆହୁରି ମଧ୍ୟ ମନୋରମ ଅଟେ। 2010 ମସିହାରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଭବ୍ୟ ପ୍ରେମ ମନ୍ଦିର ଆପଣ ଏବେ ସିଧାସଳଖ ଦେଖୁଛନ୍ତି, ଯାହା ଆପଣଙ୍କର ମନ ମୋହିନେ ଉଠାଉଥିବ ମୋର ଫୁଲ୍ ଆଶା ଏବଂ ଏମିତି ନୂଆ ରାତ୍ରିର ଆଲୋକମୟ ପରିବେଶ ପ୍ରେମ ମନ୍ଦିରର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଏବଂ ଏଠାରେ ପ୍ରତ୍ୟହ ସମୟରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏବଂ କୃଷ୍ଣମୟ ପରିବେଶରେ ଲୀନ ହେବା ପାଇଁ ଏଠାକୁ ଛୁଟି ଆସିଛନ୍ତି। ବୃନ୍ଦାବନର ପ୍ରତିଟି ଜାଗାରେ କୃଷ୍ଣ ଲୀଳାମୃତ ଏବଂ କୃଷ୍ଣ ଚରିତ ମାନ ବିଦ୍ୟମାନ, ସେଥିମଧ୍ୟରେ ପ୍ରେମ ମନ୍ଦିରର ପରିବେଶ ଅନ୍ୟତମ। ପ୍ରେମ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ସତରେ ମନ୍ତ୍ରମୁଗ୍ଧ ଏବଂ ଯାହା ଆପଣଙ୍କୁ ପୁରା ଏଠାକୁ ଟାଣି ଆଣିବ। ଆମେ ଭିତରର ଫୁଟେଜ୍ ଆପଣଙ୍କୁ ଦେଇପାରିଲୁ ନାହିଁ, କାରଣ ଭିତରରେ କ୍ୟାମେରା ମନା, ମୋବାଇଲ ମନା। ସେଥିଲାଗି ଏଇ ମନ୍ଦିରର କାରୁକାର୍ଯ୍ୟ ପୁରା ବିସ୍ମୟସୂଚକ, ତା ସହିତ ମନ୍ଦିରର କୀର୍ତ୍ତିରାଜି ଏବଂ ମନ୍ଦିର ପ୍ରେମମୟ ପରିବେଶ ଆପଣଙ୍କୁ ନିଶ୍ଚୟ ଆଧ୍ୟାତ୍ମିକ ମନୋଭାବର ଖୋରାକ ଯୋଗାଇବ, ଏହା କୌଣସି ଅତ୍ୟୁକ୍ତି ନାହିଁ। ଆପଣ ମଧ୍ୟ ନିଶ୍ଚୟ ଆସନ୍ତୁ ଏବଂ ଦେଖନ୍ତୁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଠିକ୍ ସେହିପରି ଏଠାକୁ ଆସି ସମ୍ପୂର୍ଣ୍ଣ ଦୃଶ୍ୟକୁ ନିଜ ଅବଲୋକନୟନରେ ଦେଖନ୍ତୁ ଏବଂ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ଆମ ପ୍ରେମ ମନ୍ଦିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ବହୁମାତ୍ରା ଆମକୁ ସହଯୋଗ କରନ୍ତୁ। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ନିୟମିତ ଭାବରେ ଆମର ଭିଡ଼ିଓକୁ ଆପଣ ଦେଖି ଯାଆନ୍ତୁ। ଖାଲି ଯେ ଆପଣ ଏକା ଦେଖିଲେ ହେବ ନାହିଁ, ପରିବାର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପ୍ରେମ ମନ୍ଦିରର ପରିବେଶ ବାଣ୍ଟି ଦିଅନ୍ତୁ।